ଆମେ ପଢ଼ିବା କହିଲେ ଦେଖି ତ ପଢ଼ୁଛି ତୁମେ ଭଲସେ ମନେ ରଖିବ। କିଚିରି ମିଚିରି ଶବଦ କରେ ଘରେ ଘରେ ନୀଳ ରତନ କରେ କହିକି ପାରିବ ତା ନାମ ପିଲେ କିଏ ପିଲାମାନେ? ଘର ଚଟିଆ। ତାପରେ ଏଇଟା ଘର ଜଗୁଥାଏ ଦୁଆରେ ବସି ସେଥିରେ ଘରେ କେ ପାରେନା ପଶି ଅଜଣା ଲୋକଙ୍କୁ ଦେଖଇ ଦେବେ ତଡ଼େ ନିଏ କିଏ କୁହ ତ ଏବେ? କିଏ? କୁକୁର। କା କା କରି ଶିଆରା ଭାଇ ନିଦରୁ ଆମକୁ ଦିଏ ଉଠେଇ କହିକି ପାରିବ ତା ନାମ ଭାଇ? କିଏ? କାଉ କାଉ। ତାପରେ ଏଇଟା ଅମୃତ ସମାନ କ୍ଷୀରଟି ତାର ଖାଇବାକୁ ସର ଅତି ମଧୁର କ୍ଷୀର ଦେଇ ସିଏ ପାଳେ ଆମକୁ କିଏ ସେ କହିବ ତାର ନାମକୁ? କିଏ? ଗାଈ। ଶାଗୁଆ ଅଟଇ ଦେହଟି ତାର ନାଲି ଥଣ୍ଟ ତାର କି ମନୋହର କହି କି ପାରିବ ନାମ ତାହାର? କିଏ? ପିଲାମାନେ ଶୁଆ। କୁକୁର ବଡ଼ ସରାକେ ଉଡ଼ି ବୁଲୁଥାଏ ଆମରି ଏକେ କଳା ଦେହ ସିନା ସୁର ମଧୁର କହିକି ପାରିବ ନାମ ତାହାର? ତାପରେ ଏଟା ଭଲ ଏଟା ହେଉଛି ଚିତ୍ର ଦେଖି ପକ୍ଷୀ ତ କହିଲି ଏଟା ଦେଖ ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କୁହ। ଦେଖେ ପେଚା ଏଟା ମୟୂର ଏଟା କୁକୁଡ଼ା ଧାଡ଼ି ଏଟା କୁକୁଡ଼ା ଷଣ୍ଢା ଏଟା ଶୁଆ ଏଟା ଚିଲ ଏଟା ବତକ ଏଟା ଶାଗୁଣା ଏଟା ଚିଲ ଏଟା ପାରା ଏଟା ହଂସ ଏଟା ମୁଣ୍ଡ ଏଟା କାଉ ଏଟା କୁକୁଡ଼ା ଏଟା ବତକ ଏଟା ବାଘ ଏଟା ଛେଳି ଏଟା ଗାଈ ଏଟା କୁକୁର। ତାହେଲେ ଲେଖିଦିଅ ପିଲାମାନେ ଲେଖିଦିଅ କାଉ କାଉ ଲେଖିଦେଲ ପିଲାମାନେ। ଲେଖିଦିଅ କୁକୁଡ଼ା କୁକୁଡ଼ା ଲେଖିଦିଅ ଲେଖିଦିଅ ଛେଳି ଲେଖିଦିଅ ଗାଈ ଲେଖିଦିଅ କୁକୁର ଲେଖିଦେବେ ପିଲାମାନେ। ଭଲସେ ଲେଖିଅଛି ଲେଖିଦିଅ ଏଠି ଲେଖିଦେଲ ଏଠି ଲେଖିଦେଇଛ ପିଲାମାନେ ଲେଖିଦେଇଛ କାଉ ଲେଖିଦେଲ କାଉ ଏଟା ଲେଖିଦେଲ କାଉ କୁକୁଡ଼ା ଲେଖିଦେଲ ଏଟା
বতক ব তো কো এটা বতক লিখে দাও আর এটা বাঘ বাঘ এটা বাঘ লিখে দাও বাঘ লিখে দিলে মানে তারপরে এটা হলো গাই গাই এটা গাই লিখে দিল তারপরে এটা হচ্ছে কুকুর কু